ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର ତୁଳା ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି, ବୁଧ ଅଶୁଭ ଗୃହରେ ଅଛନ୍ତି, କିନ୍ତୁ ଶୁକ୍ର, ମଙ୍ଗଳ ଉଚ୍ଚ ସ୍ଥାନରେ ଅଛନ୍ତି। ଫଳରେ ଏ ମାସରେ କୌଣସି ମତେ କାର୍ଯ୍ୟ ଚଳାଇ ନେବେ। କାର୍ଯ୍ୟପନ୍ଥା ସ୍ଥିର ରହିବ। ଏକାକୀ ଅନୁଭବ କରିବେ। ମନ ଚଞ୍ଚଳ ରହିବ। ଭ୍ରମଣ ଆଦିରେ ଶାନ୍ତି ପାଇବେ। ପରିସ୍ଥିତିରେ ଭୟ ଉପୁଜିବ। ବିଭିନ୍ନ ପ୍ରକାର ସମସ୍ୟା ଘଟିପାରେ। ସୁଖ ପାଇବାର ସମ୍ଭାବନା ଅଛି। ମାନସିକ ଶାନ୍ତି କିଛିଟା ପାଇବେ। ଅଯଥା ଅସୁବିଧାରେ ପଡ଼ିପାରନ୍ତି। ପାରିବାରିକ ବିଶୃଙ୍ଖଳା ଦେଖାଦେବ। କଳହ ଆଦିରେ ଜଡ଼ିତ ହେବେ। ଶୁଭ ଖବର ପାଇବାର ସମ୍ଭାବନା ଅଛି। ପ୍ରତିଦ୍ୱନ୍ଦିତାରେ ଲାଭ ହେବ। ଧୈର୍ଯ୍ୟ ଧରି କାମ କରିଲେ ସଫଳ ପାଇବେ। ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବେ। ବିରକ୍ତିକର ପରିସ୍ଥିତି ଉପୁଜିବ। ନୂତନ ନିଯୁକ୍ତି ପାଇପାରନ୍ତି। ମାନସିକ ଭାରସାମ୍ୟ ହରାଇବେ। ଆଲୋଚନା କରିପାରିବେ। ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର ତୁଳା ରାଶିର ପ୍ରତ୍ୟେକ ଦିନର ରାଶିଫଳ। 1, 2 ଆର୍ଥିକ ସମସ୍ୟାରେ ମଗ୍ନ ହୋଇ ରହିବେ। 3, 4 ଦେବା ନେବାରେ ଅସୁବିଧା ହେବ। 7, 8 ଗୃହରେ ଅଶାନ୍ତି, କଳହ, ଶତ୍ରୁ ଆଘାତ। 9, 10 ଆପଣା କର୍ତ୍ତବ୍ୟ ଦାୟିତ୍ୱରେ ଅବହେଳା କରନ୍ତୁ ନାହିଁ। 11, 12 ଯୋଗାଯୋଗ ସଫଳ ରହିବ। 13, 14 ମନୋକାମନା ପୂର୍ଣ୍ଣ ହେବ। 15, 16 ସତର୍କ ରୁହନ୍ତୁ। 17, 18 ମଧ୍ୟମ ଧରଣରେ କଟିବ। 19, 20 ମନ ଫୁର୍ତ୍ତି ରହିବ। 21, 22 ଆପଣା ଖୁସି ଉପରେ ନିର୍ଭର କରେ। 23, 24 ଦୁଃଖ ସୁଖ ଲାଗି ରହିବ। 25, 26 ରାସ୍ତା କଣ୍ଟକିତ, ଖର୍ଚ୍ଚ ମଧ୍ୟ ବହୁତ ବଢ଼ିବ। 27, 28 ଅସୁବିଧା ହେଲେ ମଧ୍ୟ ଶୁଭ। 29, 30 ଅର୍ଥଯୋଗ ଅଛି। ଏ ମାସର ପ୍ରତିକାର: ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରିବେ। ଓମ୍ ରବି ନାରାୟଣାୟ ନମଃ 108 ଥର ଜପ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଆପଣଙ୍କ ଜୀବନରେ ବିଭିନ୍ନ ପାରିବାରିକ, ବାସ୍ତୁ ବା ଅନ୍ୟାନ୍ୟ ସମସ୍ୟା ଉପୁଜୁଥାଏ, ତେବେ ମୋତେ ୟୁଟ୍ୟୁବ୍ ବା ଫୋନ୍ ନମ୍ବର ମାଧ୍ୟମରେ ଜଣାନ୍ତୁ। ମୁଁ ଶତ ଚେଷ୍ଟା କରିବି ଆପଣଙ୍କର ସମସ୍ୟାର ସମାଧାନ ପାଇଁ। ଜୟ ଜଗନ୍ନାଥ।